ସାତ ଦରିଆ ପାରିରେ ରୁହେ ନାତୁଣୀ ଦେବଶ୍ରୀ, ହେଲେ ଆଉ ଏ ଦୁନିଆରେ ସେ ନାହିଁ, ମରିବି ଅମର ହୋଇଯାଇଛି। ଛଅ ବର୍ଷର ଝିଅଟିଏ ସିନା, ହେଲେ ବଞ୍ଚାଇଛି ତିନିଟି ଜୀବନ, ଜଣକୁ କିଡ଼ନୀ ଆଉ ଜଣକୁ ଲିଭର, ପୁଣି ଜଣେ ତାର ପାନକ୍ରିଆସକୁ ନେଇ ପାଇଛି ନୂଆ ଜୀବନ। ଦେବଶ୍ରୀ ଯାହା କରିଛି ହୁଏତ ସାରା ବିଶ୍ୱରେ ତାହା ବିରଳ। ଯେଉଁମାନଙ୍କୁ ଦେବଶ୍ରୀର ଅଙ୍ଗଦାନ କରାଯାଇଛି ସେମାନଙ୍କ ମଧ୍ୟରୁ ଜଣେ ହିନ୍ଦୁ, ଜଣେ ମୁସଲମାନ ଓ ଜଣେ ଖ୍ରୀଷ୍ଟିଆନ। ସେଇଦିନ ଏକ ଡେଥ ଡେ ହେଇଗଲା ତାର। ଡକ୍ଟରମାନେ ସବୁ ଦେଖିକିନା ସବୁ ଟ୍ରିଟମେଣ୍ଟ ହେଲା ସରିଲା ପରେ ସବୁ ତାଙ୍କର ଯେତେ ଚେଷ୍ଟା କରୁଛୁ ଆମେ ସେତେ ଚେଷ୍ଟା କରୁଛୁ, କିନ୍ତୁ ହେବ ନାହିଁ ବୋଲି ଲାଷ୍ଟ ମୋମେଣ୍ଟରେ କହିଦେଇଛନ୍ତି ତାଙ୍କେ। ଏମିତି ଏମିତି ତିନି ଜଣ ବଞ୍ଚିବେ, ତୁମର ଝିଅ ନାତୁଣୀଙ୍କର ଅର୍ଗାନ ଦେଲେ କ'ଣ କରିବ ବୋଲିକିନା ପଚାରିଥିଲେ ତାଙ୍କେ ଆମକୁ ପଚାରିଲେ। ସେ ତାଙ୍କେମାନେ ଫୋନ୍ କରିକିନା ଏମିତି ଘଟଣା ହେଉଛି କ'ଣ କରିବ ବୋଲେ, ଆଉ କ'ଣ କରିବ, ଆମର ତ ନାତୁଣୀ ନାହାନ୍ତି, ଜେଲ୍ ଆମେ ଯେ ବଞ୍ଚିବେ ତାଙ୍କର ଲାଗି ତାଙ୍କ ତିନି ଜଣ ପ୍ରାଣ ପୁନର୍ଜନ୍ମ ହେବେ ଦେଉନ୍ତୁ ବୋଲି କହିଲେ, ସେ ରାଜି ହେଲେ ଦେଲେ। ଏବେ ତାଙ୍କୁ ଦୁଇ ଜଣକୁ ଦେଲା ନାହିଁ କି ଅର୍ଗାନ୍ ଡୋନେସନ୍ ହେଲା, ଆମର ନାତୁଣୀ ଯେମିତି ହେଲା ନାହିଁ, ତାଙ୍କର ଦୁଇ ଜଣ ତିନି ଜଣ ମଧ୍ୟ ବଞ୍ଚିବ ବୋଲିକି ଖୁସି ରହୁଛୁ ଆମେ। ନିଜ ଭିତରର ଦୁଃଖ ଆଉ କୋହକୁ ଅଲଗା କରି ଉଚିତ ସମୟରେ ଅରୁଣ ଓ କୀର୍ତ୍ତି ଯେଉଁ ନିଷ୍ପତ୍ତି ନେଲେ, ସେ କଥା ଆଜି ସାରା ଦୁନିଆକୁ ଶିଖାଇଛି ଅଙ୍ଗଦାନର ମହତ୍ତ୍ୱ।
6 ବର୍ଷର କୁନି ଝିଅ ଦେବଶ୍ରୀ ମାତ୍ର 6 ବର୍ଷ ବୟସରେ ଜୀବନ ହରାଇବାକୁ ପଡ଼ିଥିଲା। କିନ୍ତୁ ଏ ଅଜଣା ରୋଗରେ ଜୀବନ ହରାଇଥିଲେ ମଧ୍ୟ ଆଉ 3ଟି ଜୀବନକୁ ଜୀବନଦାନ ଦେଇଛନ୍ତି, ତାହା ମଧ୍ୟ ସୁଦୂର ଆବୁଧାବିରେ। କୀର୍ତ୍ତି ଆଉ ଅରୁଣଙ୍କର ଏଇ ଯେଉଁ ପ୍ରୟାସ ଥିଲା ନିଶ୍ଚିନ୍ତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ପୁରା ଇତିହାସରେ ଯଦି କହିବ UAE ଇତିହାସରେ ଏ ଘଟଣା ବୋଧହୁଏ ପ୍ରଥମ ଥିଲା, ଜଣେ 6 ବର୍ଷର ଝିଅ ଅନ୍ୟ 3ଟି ଜୀବନ ବଞ୍ଚାଇଛନ୍ତି ନିଜର ଅଙ୍ଗଦାନ କରି। ଅଙ୍ଗଦାନ କରିବାର ଏଇ ଯେଉଁ ସୁନ୍ଦର ମେସେଜ୍ ଦେଇଛନ୍ତି ସୁଦୂର ଆବୁଧାବିରୁ ଏଇ ଦମ୍ପତି, ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ତା ଉପରେ ସଚେତନ ହେବାର ଆବଶ୍ୟକତା ରହିଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।